ସାଙ୍ଗମାନେ ଆମେ ଅଏଲ୍ ଖାଇକି ଫାଇନାଲି ଆମେ ସାଙ୍ଗମାନେ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲ ଅଛି। ଯେହେତୁ ଆଜି ମହାଶିବରାତ୍ରି ତ ଆମ ରୁମ୍ ଧୁଆ ହେଉଛି। ବର୍ତ୍ତମାନ ପାଇଁ ଅଜିତ ଦେଖୁଛ ପୋଛୁଛି। ଇଏ ଆମର ସଇଲାଣି, ଅଜିତ ପୋଛୁଛି। ସେଇଟା ଭାତ ଏଠି ଦେଖିବେ ରୁମ୍ ପୁରା ଧୁଆ ସଇଲାଣି, ପୋଛା ସଇଲାଣି। ବର୍ତ୍ତମାନ ପାଇଁ ଏଟା ବି ପୋଛା ଚାଲିଛି ସାଙ୍ଗମାନେ। ତ ଏଇଟା ପୋଛା ସଇଲେ ଦେଖିବା ତ ସାଙ୍ଗମାନେ ଆମ ରୁମ୍ ଜିନିଷ ସବୁ ବାହାର ଥୁଆ ହେଇଛି ଦେଖିପାରୁଥିବ। ଯେହେତୁ ଆଜି ମହାଶିବରାତ୍ରି ରୁମ୍ ପୁରା ଧୁଆ ହେବ ସାଙ୍ଗମାନେ। ଆଉ ବଡ଼ ଦୁଃଖର କଥା ଆମେ ତ ଗାଁ ଛାଡ଼ି ବାହାରକୁ ପଳେଇ ଆସିଛୁ। ତ ତଥାପି ଆମେ ଚେଷ୍ଟା କରିବୁ ପାଖ ଆଖ ମନ୍ଦିର ଯାଇକି ବୁଲିକି ଆସିବୁ। ଆଉ ରାତିରେ ରୁମ୍ରେ ବସିକି ଦୀପ ଜାଳିବା। ତ ଚାଲନ୍ତୁ ସାଙ୍ଗମାନେ କାମ କରିବା। ଅଜିତ କାମ କରିଛି ଦେଖିବା ତ। ଉପାସ ବା ହଁ କଲୁ ଦେଖିବା ତ ଆମ ଅଜିତର ତା ଲଭର କହିଥିଲା ଉପାସ କରିବା ପାଇଁ, କିନ୍ତୁ ଅଜିତ ନାଇଟ୍ ଡ୍ୟୁଟି କରିଥିଲା। ସେ ଖାଇଦେବ ତା ଲାଗି ଭାତ ବସାଇ ଦେଇଛୁ ସାଙ୍ଗମାନେ। ଯେହେତୁ ଆମେ ଉପାସ ଅଛୁ ଦେଖିବା ତ କି ବାସନା ପାଣି ସାଙ୍ଗମାନେ। ରୁମ୍ ବର୍ତ୍ତମାନ ପାଇଁ କ୍ଲିନ୍ ହେଉଛି। ରୁମ୍ କ୍ଲିନ୍ କରିସାରିକି ଭାତ ହେଇଗଲା ଗାଳିବ ଦେଖିବା ତ ସାଙ୍ଗମାନେ। ପାଣି ବାହାରିଛି ପୁରା ରୁମ୍ କ୍ଲିନ୍ ହେବ। ତାପରେ ଫୁଲ ଆଣିକି ଦୁଆର ମୁହଁରେ ଟଙ୍ଗେଇବୁ। ଦୀପ ଆଣିବୁ 5 ଜଣ ଅଛୁ, 5ଟା ଦୀପ ଆଣିବୁ। ରାତିରେ ବସିକି ଏଠି ଜାଳିବୁ। ତ ଚାଲ ସାଙ୍ଗମାନେ ଆଗେ କାମ କିଛି କରିଦେବା। ଅଜିତ ଯେହେତୁ ଖାଇବ ଭାତ ବସାଇ ଦେଇଥିଲି ଦେଖିବା ତ ସେ ଭାତ ଚେକ୍ କରୁଛି। କରେଣ୍ଟ ପ୍ରୋବ୍ଲେମ୍ ହେଉଥିଲା ବୋଲି ଦେଖିବା ତ ସାଙ୍ଗମାନେ। ବଡ଼ ଗ୍ୟାସ୍, ପୁଣି ବଡ଼ ଗ୍ୟାସ୍ ନେଇ ଆଇନୁ ଚୁଲା। ମାନେ ଏଠି ଖାଇବା ପିଇବାର ସାଙ୍ଗମାନେ କମ୍ପ୍ଲିମେଣ୍ଟ ନାହିଁ। ଯାହା ହୋଇଯାଉ କିନ୍ତୁ ଖାଇବା ମସ୍ତ ହେବ। ତେଣୁ ଯାହା ହେଇଯାଉ କାମ ହଉ ନ ହଉ କହିଯିବା ଫାଷ୍ଟ ମାଲିକ ଆମର ସୁପର। ଆଉ ମାଲିକ କହିବ ଆଗେ ଖା ତାପରେ କାମ କରିବା କଥା ଦେଖିବ। ତ ଚାଲ ସାଙ୍ଗମାନେ କାମ तो फाइनाली आम मंदिर तलू समुद्र देखा तो केते सुंदर व्यू देखा तो ऊपर मंदिर। तो मु अजित आम पलि आसु एटा मैंगलोर जाऊँगी सोमेश्वर शिव मंदिर। तो जेहेतु आज महाशिवरात्रि आम बुलायापी आसु सांग मैंने गाँव में नहला ना बाहर भी आईचु आम जेहेतु आम हिंदू पर्व आज एत बड़ दिन महाशिवरात्रि के बुलिया पलि आईचु। चलतु मंदिर फाइनाली एत गरम हो सांग पूरा देखिए तो देह के झाड़। तो मंदिर चारिपटा दीपड़ी से बहुत गाधिला एत गरम। तो आम आसिक मंदिर पेड़ार आसी बसीचु। तो टिके रिलैक्स हो सारा सांग आउ टे समय मंदिर बुलवा। तो बुली सारा जा प्रसाद पाई सारे देखिए सन्ध्या आरती प्रोग्राम अच्छे बैंगलोर आज शिवरात्रि समस्त जगार रुहतु निज निज फैमिली मंगल कामना करूँ महादेव आ गोटे गोटे समस्ते महादीप लगा घरे थाओ जोड़ी थाओ गोटे गोटे दीप लगा जोर से बोला हर हर महादेव।
ସଜା ହେଇଛି ନା। ସାଙ୍ଗମାନେ ଦେଖିପାରୁଥିବ ଆମେ ପଳେଇ ଆସୁଛୁ ଶିବ ମନ୍ଦିର। ତ ବହୁତ ଭିଡ଼ ଅଛି ସକାଳ ଟାଇମ୍ ମ୍ୟାଙ୍ଗଲୋର ସୋମେଶ୍ୱର ଦେଖିପାରୁଥିବ। ଦାଦା ମେନ୍ ଗେଟ୍ ଏଣ୍ଟ୍ରି କରିବ।